ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ଡର ଲାଗୁଛି, ସେଥିଲାଗି ପ୍ରଶାସନକେ ଲଗେଇକରି ପୁଲିସକେ ଲଗେଇକରି ଆଜି ଆରେଷ୍ଟ କରାହେଇଛି ତାଙ୍କର। ଆକ୍ଚୁଆଲି ଯେତେ ମୁଖ୍ୟମନ୍ତ୍ରୀଟା ସବୁବେଳେ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ପ୍ରତିଶ୍ରୁତିରୁ ହରି ଯାଉଛନ୍, ଚାଷୀମାନଙ୍କର ଯେତେବେଳେ ଜମି ଫାଟିଗଲାନ କେନାଲ ବୁସଲିକରି, ସେ କେନା ତାଙ୍କର ଆଜି ଯେନ୍ ପରିସ୍ଥିତି ଟାଟା ପାୱାରକେ ଦେଇକରି ଇଲେକ୍ଟ୍ରିସିଟି ଚାଷୀମାନଙ୍କୁ ଯେନ୍ ଅବସ୍ଥା ସେମାନେ ଆଜି ପକେଇଦେଲେ ନ, ତାଙ୍କରେ ଏନ୍ତା ବି ଚିଠି ହେଉଛି ଯେ ତାଙ୍କର ଅଫିସରମାନଙ୍କର ଯେ ଚାଷୀ ଯଦି ଇଲେକ୍ଟ୍ରି ବିଲ୍ ନାଇଁ ଦେଇପାର୍ବା ତାହେଲେ ତାର ଏରିଅର କ୍ଲିଅର ନାଇଁ ହେବା ବୋଲେ ତାହାକେ ଧାନ କାର୍ଡ଼ ନାଇଁ ଦେଉଁ ବୋଲିକରି ଏନ୍ତା ଚିଠିମାନେ ଇ ପ୍ରକାରର ବି ପାଗଲାମି କରିକିରି ଅଫିସରମାନେ ଚିଠିମାନେ ଲେଖବାର ସାହସ କଲେନ। ତ ଯେନ୍ ପରିସ୍ଥିତି ଆଜି ଜନସାଧାରଣକେ କ୍ରିଏଟ୍ କରାହେଉଛି, ଲୋକଙ୍କର ରକ୍ତ ଘିଚି ନେଲା ବେଳେ ଜଣେ ପଇସା ନେନ ଏରିଅର କେନ୍ ଆଡ଼ୁ ଆନିକିରି କାଣା ତାର ଚମଡ଼ା ଚଢ଼ାଇକିରି ନେବେ, ତାର ଯେନ୍ ସାମୂହିକ ଯେନ୍ ପରିସ୍ଥିତି ଅଛେ, ଯେନ୍ ପରିବେଶ ସୃଷ୍ଟି କରାଯାଉଛେ, ବୋଧେ ଅରାଜକତାର ଚରମ ସୀମା ପହଞ୍ଚି ଗଲାନ। ଆର ଏଇଟା ଭାବବାର କିଛି ନେନ ଯେ କାରଣ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀକେ ସେ ସୁରକ୍ଷା ନେଇ ଦେଇପାରିଲେ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।